କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ କୃଷକ ସଂଗଠନମାନଙ୍କ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆହୁତ ସର୍ବଭାରତୀୟ ପ୍ରତିବାଦ ଦିବସ ପାର୍ଲାଖେମୁଣ୍ଡିରେ ପାଳିତ ହୋଇଯାଇଛି। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ବ୍ୟାନର ତଳେ ଶତାଧିକ କୃଷକ ଏକ ଶୋଭାଯାତ୍ରାରେ କଲେଜ ଛକ ପର୍ଯ୍ୟନ୍ତ ଯାଇ ସେଠାରେ କେନ୍ଦ୍ରର ମୋଦି ସରକାରଙ୍କ ପ୍ରତାରଣାପୂର୍ଣ୍ଣ ଅଗ୍ନିପଥ ଯୋଜନାର ପ୍ରତିବାଦ କରିଥିଲେ। କଣ୍ଟ୍ରାକ୍ଟ କୁ ଦେଲୁ ବୋଲେ ହେଲା, ପୁରା ଗଲା ଦେଶକୁ ଗୋଟେ କଣ୍ଟ୍ରାକ୍ଟ କୁ ଦେଇଦେଲେ, ପୁରା ଦେଶକୁ ବିକିଦେ ବୋଲେ ହାତକୁ ଦେଇଦେଲେ, ଗୋଟେ କଣ୍ଟ୍ରାକ୍ଟ ହାତକୁ ଦେଇଦେଲେ, ଏଇଟା ହେଇଗଲା। ତାପରେ 4 ବର୍ଷ 15 ବର୍ଷରୁ 4 ବର୍ଷ କରିକି ବୋଲେ ତାଙ୍କର ଯେଉଁ କାମ କରିବା ବୋଲେ ଯେଉଁ ଏମ୍ପ୍ଲୟର ତାଙ୍କର ଭଦ୍ରତା ଆହୁରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ସହ ଦେଶର ସୁରକ୍ଷା ସହିତ ଖେଳିବା ବନ୍ଦ କରି ଦେଶର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଠିକା ଓ ଅସ୍ଥାୟୀ ନିଯୁକ୍ତି ଦେବା ବନ୍ଦ କରିବା ଆଦି ଦାବି କରାଯାଇଥିଲା। ଆମର ଯେଉଁ ଅଗ୍ନିପଥ ପ୍ରତ୍ୟାହାର କରିବାର ସମସ୍ତେ ଆମେ ପ୍ରତିବାଦ କରୁଛୁ। ଭାରତ ସମ୍ବନ୍ଧ ଦେଶରେ ସବୁ ରାଜରାସ୍ତା ବୁଲୁଛନ୍ତି ଆଜି, ଯେ ଯେଉଁ କେନ୍ଦ୍ର ସରକାର ଅଗ୍ନିପଥ ଯେଉଁ ପ୍ରଣୟନ କରୁଛନ୍ତି ଏହି ସ୍କିମ୍ଟା, ଏହି ସ୍କିମ୍ରେ 4 ବର୍ଷ ମାତ୍ର ଚାକିରିଆ ଦେବି ବୋଲୁଛି, ଯେ ଏହି 4 ବର୍ଷ ଚାକିରିଆ ଦେଇକିରି ଯେଉଁ 4 ବର୍ଷ କାଳରେ ଯଦି ତାଙ୍କେ ବିତି ଯାଇଥାଏ ତା କ'ଣ କରିବେ? ନାଇଁ, ଏଇଟା 4 ବର୍ଷର କିଛି ଭଲ ଯୋଜନା ନୁହେଁ ସାର୍, ଏଇଟା 4 ବର୍ଷର ଭଲ ଯୋଜନା ନୁହେଁ। 4 ବର୍ଷର ଲୋକ ଚାକିରି ଛାଡ଼ିଲା ପରେ କ'ଣ କରିବେ? ତାଙ୍କେ କ'ଣ କରିବା? ତାଙ୍କେ ଅଗ୍ନିପଥ ନ କରୁଣି, ତାଙ୍କ 4 ବର୍ଷର ଯେଉଁ ଚାକିରି ଦେବି ବୋଲୁଛନ୍ତି ଏଇଟା ନ ଦେଉଣୁ, ତାଙ୍କ 4 ଦିନ ପାଇଁ ତାଙ୍କୁ ଚାକିରି ଦେବା ପାଇଁ ଆମେ ଦାବି କରୁଛୁ। ଏଇଟା କେନ୍ଦ୍ର ସରକାର ଚେତା ହଉ, ଆମ ଭାରତର ସବୁ ଆମେ ଦାବି କରୁଛୁ, ଏଇଟା କେନ୍ଦ୍ର ସରକାର ଚେତା ହେବା ଦରକାର। ବାର୍ଷିକ 2 କୋଟି ରୋଜଗାର ଦେବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ମୋଦି ସରକାର ଗତ 8 ବର୍ଷ ମଧ୍ୟରେ ଦେଶର ଯୁବ ସମାଜକୁ ପ୍ରତାରିତ କରିଛନ୍ତି ବୋଲି ବକ୍ତାମାନେ କହିଥିଲେ। ଏହାସହ ସରକାର ଅଗ୍ନିପଥ ନାମରେ ଯୁବକ ଯୁବତୀଙ୍କୁ ପ୍ରତାରିତ ନ କରି ବର୍ତ୍ତମାନ ଖାଲି ପଡ଼ିଥିବା 20 ରୁ ଅଧିକ ସରକାରୀ ପଦବୀକୁ ପୂରଣ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ପ୍ରତିବାଦରେ ଅଖିଳ ଭାରତ କିଷାନ ମଜଦୁର ସଭାର ଜିଲ୍ଲା ସମ୍ପାଦକ କେଦାର ସବର, ଜିଲ୍ଲା କମିଟି ସଭ୍ୟ କାରୁଗା ସବର, ରୈତକୁଲି ରୈତ ସଂଘର ଜିଲ୍ଲା ସମ୍ପାଦକ ରକମ ଲୋକନାଧାମ, ଓଡ଼ିଆ କୃଷକ ସଭାର ଦଣ୍ଡପାଣି ରୈତ, ବିକେଏମ୍ୟୁ ନେତା ସୁବାସ ଚନ୍ଦ୍ର ଜେନାଙ୍କ ସମେତ ବହୁ ପୁରୁଷ ଓ ମହିଳା ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଅଗ୍ନିପଥ ଯୋଜନା ବାହାର କଲେ ଏଇଟା 4 ବର୍ଷିଆ, ଏ 4 ବର୍ଷ ମଧ୍ୟରେ ସେମାନଙ୍କ ସୈନ୍ୟବାହିନୀରେ ନିଯୁକ୍ତ ହୋଇ ଏ 4 ବର୍ଷ ବିତିଲା ପରେ ସେମାନେ କ'ଣ କରିବେ? ତେଣୁ ଆମେ ସମସ୍ତ ମିଳିତ ସଂଗଠନ ଏକତ୍ରିତ ହୋଇ ଆମେ ଦାବି କରୁଛୁ, ମୋଦି ସରକାର ଯେଉଁ ଆଇନ ଆଣିଛନ୍ତି, ଏ ଅଗ୍ନିପଥ ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଯଦି ଏହାର ଦାବି ପୂରଣ ନ କରନ୍ତେ ତାହେଲେ ଆଗାମୀ ଦିନରେ ରାଜପଥ ଅବରୋଧ କରିବ ଆଉ ବିରାଟ ଧରଣର ଆନ୍ଦୋଳନ ସୃଷ୍ଟି କରିବାକୁ ବାଧ୍ୟ ହେବ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।